ପୁଣି ବାଘଛାଲ କାରବାର ପାଇଁ ଚର୍ଚ୍ଚାକୁ ଆସିଛି ନୟାଗଡ଼ ଜିଲ୍ଲା। ବାଘଛାଲ କାରବାର ଅଭିଯୋଗରେ ନୟାଗଡ଼ର ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ବାଘଛାଲ ଓ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଗିରଫ ଶିକାରୀ ହେଲେ କୃପାସିନ୍ଧୁ ବିଶ୍ୱାଳ। ତାଙ୍କ ଘର ନୟାଗଡ଼ ଟାଉନ ଥାନା ଅଧୀନ ଚଣ୍ଡିବସ୍ତ ଗାଁରେ। ତାଙ୍କୁ ନୟାଗଡ଼ ଖଣ୍ଡପଡ଼ା ରାସ୍ତାର ପାଣି ଫୁପଇଲା ଛକରୁ ଗିରଫ କରାଯାଇଥିବା ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏକ ପୁରୁଷ କଲରାପତରିଆ ବାଘଛାଲ ଜବତ ହୋଇଥିବା ବେଳେ ପ୍ରାୟ ଏକ ବର୍ଷ ତଳେ ଏହାକୁ ଗଞ୍ଜାମ ଅଞ୍ଚଳରୁ ଶିକାର କରାଯାଇଥିବା ଅଭିଯୁକ୍ତ କହିଛନ୍ତି। ତାଙ୍କଠାରୁ ଶିକାର ନିମନ୍ତେ ବ୍ୟବହୃତ ଲୁହା ତାର, ହାତ ତିଆରି ସିସା ଗୁଳି ଆଦି ଜବତ କରାଯାଇଛି। ତେବେ ବନ ବିଭାଗ ବନ୍ଧୁକ ଜବତ କରିପାରିନାହିଁ। ପୂର୍ବରୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଗଣିଆ ଓ ରଣପୁର ବନାଞ୍ଚଳରୁ ବାଘଛାଲ ବେପାରୀ ଗିରଫ ହୋଇଥିଲେ। ବର୍ତ୍ତମାନ ନୟାଗଡ଼ ବନାଞ୍ଚଳରେ ମଧ୍ୟ ଏମାନଙ୍କ ର୍ୟାକେଟ୍ ସକ୍ରିୟ ଥିବା ଜଣାପଡ଼ିଛି। ନୟାଗଡ଼ରୁ ରିତେନ୍ଦ୍ର ଛାଟୋଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।